দেখুন আমি যে ডিজি এটি আজকে ভেট হলো আমার মুখ্য ডিমান্ড লা অম্ভাবনার যে অভাবনীয় ঘটনা ঘটিছি পর মানে কিছু মিসক্রিয়ান্ড যাই যেভাবে ভাবে থানা কু ভাঙ্গি এবং তার পৃষ্ঠভূমি হোক যে এক পাটি চালা সে পার্টি নিশা কারবার হোক লা খবর পাই যেত আইআইসি সেটি পচিল সেটি আইআইসি সে হ্যাকেল কলে এবং পরবর্তী সময় সেটিকার যে স্থানীয় বিধায়ক যে পূর্বতন মন্ত্রী সুশান্ত সিং ସିଏ ଲୋକମାନଙ୍କୁ ଏକାଠି କରିକିରି ଉସ୍କେଇକିରି ଥାନା ଭିତରେ ପଶିକିରି ଥାନା ଭାଙ୍ଗିଛନ୍ତି ତେଣୁ ଇଏ କେଉଁ ପ୍ରକାର ଶାସନ ଓଡ଼ିଶାରେ ଚାଲିଛି ଶାସକ ଦଳର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ କାହା ବିରୁଦ୍ଧରେ ଲାଗୁଛନ୍ତି ଥାନା ବିରୁଦ୍ଧରେ ଲାଗୁଛନ୍ତି ଏଠି ଶାସନ କିଏ ବି କରିପାରେ କିନ୍ତୁ ଥାନା ହେଉଛି ଗୋଟେ ଆସ୍ଥାର କେନ୍ଦ୍ର ଗୋଟେ ଥାନା ଥିଲେ ଲୋକ କମ ସେ କମ୍ ଥାନାଟାକୁ ଦେଖିକି ଘରେ ଶାନ୍ତିରେ ଶୁଅନ୍ତି କ୍ରିମିନାଲ୍ ଥାନାକୁ ଡେଖିକରି ଡରିଥାଏ ତେଣୁ ଗୋଟିଏ ଥାନା ହେଉଛି ଶ୍ରଦ୍ଧାର କେନ୍ଦ୍ର ଆମ ସମସ୍ତଙ୍କ ପାଇଁ ସବୁ ଜନସାଧାରଣ ପାଇଁ ଥାନାଟି ଅଛି ମାନେ ଆମେ ନିଶ୍ଚିତ ଭାବରେ ଭଲରେ ରହିବୁ ଚିନ୍ତା ଥାଏ କିନ୍ତୁ ଜଣେ ଶାସକ ଦଳର ଲୋକ ଏବଂ ତାଙ୍କର ଲୋକ ଯେତେବେଳେ ନିଶା କାରବାର କରୁଛନ୍ତି ସେ ସମୟରେ ପୋଲିସ ଆଇଆଇସି ପହଞ୍ଚୁଛନ୍ତି ତାଙ୍କୁ ହେକେଲ କରୁଛନ୍ତି ଏବଂ କାହିଁକି ସେ ଯାଇଥିଲେ ସେଥିପାଇଁ ଥାନା ଭାଙ୍ଗୁଛନ୍ତି ତେଣୁ ତେଣୁ ଇଏ ହେଉଛି ଏକ ଅଭାବନୀୟ ଘଟଣା ଯାହା ସମଗ୍ର ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି ତେଣୁ ଆମର ଦାବି ଯାହା ସ୍ଥାନୀୟ ଲୋକମାନଙ୍କର ଇଏ ହେଉଛି ସ୍ଥାନୀୟ ଲୋକମାନଙ୍କର ମତ ସେ ଘଟଣା ସେଠି ଘଟିଥିଲା ଇଏ ତ ସେଠି ସଂସାରକୁ ପୁରା ଧମକେଇକି ଡରାଇକି ରଖିଛନ୍ତି ସେଠିକାର ବିଧାୟକ ତେଣୁ ଆମେ ଭାବୁଛୁ ଯେ ତାଙ୍କ ଡରାରେ ରାଜ୍ୟ ସରକାର ରାଜ୍ୟ ପୋଲିସ ଡରିଛି ବୋଧେ ନହେଲେ କାହିଁକି ଆରେଷ୍ଟ କରୁନି ଶହେରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ ଗୋଟେ ଛଅ ଜଣଙ୍କୁ ଆରେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ କରୁନାହାନ୍ତି ତେଣୁ ଆମର ଦାବି ହେଉଛି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର ହେଉଛି ଥାନା ଥାନା ଉପରେ ଯିଏ ଆଟାକ୍ କରିବ ଆଉ ତା ପଛରେ ଯିଏ ଅଛି ତାକୁ ଗିରଫ କରିବା ଦରକାର ତେଣୁ ଅବିଳମ୍ବେ ସୁଶାନ୍ତ ସିଂଙ୍କୁ ଗିରଫ କରିବା ଏବଂ ଯେଉଁ ଶହେ ଜଣ ଲୋକ ଥାନା ଭିତରକୁ ଯାଇଥିଲେ ସମସ୍ତଙ୍କୁ ଗିରଫ କରିକିରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଆଜି ଆମେ ଭେଟିକିରି ସେ ଦାବି ଦେଇଛୁ ଆମକୁ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆମେ ଅପେକ୍ଷା କରୁଛୁ ଯେ କେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଥାନା ଆସ୍ଥାର କେନ୍ଦ୍ର ସେ ଆସ୍ଥାକୁ ବଜାୟ ରଖିବା ପାଇଁ ଆଶା କରୁଛୁ ଦଳ ମତ ନିର୍ବିଶେଷରେ ଆକ୍ସନ୍ ପୋଲିସ ନେବ ଇଏ ଆଶା ଆମର ଅଛି ଯେତେବେଳେ ପୋଲିସ ଥାନାରେ ପଶିକିରି ଭାଙ୍ଗିଛନ୍ତି ଏବଂ ନିଜେ ଛିଡ଼ା ହୋଇକିରି ସେଠି ଲୋକଙ୍କୁ ମୁସ୍କେଇଛନ୍ତି ମତେଇଛନ୍ତି ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଯଦି କାର୍ଯ୍ୟାନୁଷ୍ଠାନ ନହୁଏ ଓଡ଼ିଶା ପୋଲିସ ଉପରେ କାହାର ଆଉ ଭରସା ରହିବ ନାହିଁ ବିଜୁ ଜନତା ଦଳ ଉପରେ ତ ଯାହା ଭରସା ଲୋକଙ୍କର ଅଛି ଆପଣ ଦେଖୁଛନ୍ତି କିନ୍ତୁ ପୋଲିସ ଉପରୁ ଲୋକଙ୍କର ଭରସା ଉଠିଯିବ ଗୋଟିଏ ଥାନା ହେଲା କାଲି ଏ କଥା ଅଲଗା ଜାଗାକୁ ନ ବ୍ୟାପୁ ତେଣୁ ଥାନା লোক রক্ষা করে কম সে ওডিসা আপনার ওড়শা বাসীম স্বার্থ দেখি আকসন নেওয়ার আবশ্যকতা অনেক আমি অনুভব করি আপনার আমার ভিডিওটি ভাল লাগিলা তবে আমা চ্যানেল লাইক সেয়ার ও সবসক্রাইব করা জমা ভুল